ସମସ୍ତେ ହତାଶ, ଆମେ ସମସ୍ତେ ହତାଶ। ବାର ଯେଉଁ ଛଅ ଦିନ ବିଧାନସଭା ଚାଲିଲା, ବିଜେପି ବାଲା ଖାଲି ଗଣ୍ଡଗୋଳ କରି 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 କୌଣସି ଆଲୋଚନା ହେଇପାରିଲାନି। ନା କୋଶ୍ଚିନ୍ ଆୱାର ହେଲା, ନା ଆର୍ଜନ ମୋସନ ହେଲା, ନା କଲିଂ ଆଟେନସନ୍ ହେଲା, ନା ଅତିରିକ୍ତ ଖର୍ଚ୍ଚ ଦାବି ହେଲା, ନା ଡିବେଟ୍ ହେଲା, କିଛି ହେଇପାରିଲାନି। ନା ବିଲ୍ ହେଲା, କେଉଁଥିରେ ଆମେ ପାର୍ଟିସିପେଟ୍ କରିପାରିଲୁନି। ସମସ୍ତେ ଆମେ ମର୍ମାହତ, ଖାଲି କେବଳ ତାଙ୍କର ମେଜରିଟି ବୋଲି ସର୍ବସମ୍ମତି ପ୍ରାସ୍ କରିଦେଇ ହାଉସକୁ ଦିନକ ଆଗରୁ ବନ୍ଦ କରିଦେଇ ଘରକୁ ଚାଲିଗଲେ। ନାଇଁ ନାଇଁ, ବିଜେପି ବାଲା ଗଣ୍ଡଗୋଳ କଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି। ଜଣେ ଦୁଇ ଜଣ ଯାକ ଭଲ ବିଧାୟକ, ମୋହନ ମାଝି ହେରିକା ଖୁବ୍ ଭଲ ବିଧାୟକ, ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। କିନ୍ତୁ ମୋ ମତ ହେଉଛି ତାଙ୍କୁ ସସ୍ପେନ୍ସନ୍ ସେ ଦୁଇ ଜଣ ଉଲ୍ଡ୍ରେ କରିଦେବା ଦରକାର। ଆଉ ଯେତେବେଳେ ବିଧାନସଭା ହେବ, ଟିକିଏ ଆମମାନଙ୍କୁ କହିବାକୁ ସୁଯୋଗ ଦିଆଯାଉ, କାହିଁକି ଲୋକ ଆମକୁ ପଠେଇଛନ୍ତି ବିଧାନସଭା, ଲୋକଙ୍କ ଅଭାବ ଅସୁବିଧା ଉତ୍ଥାପନ କରିବା ପାଇଁ, ସୁବିଧା ଅସୁବିଧା କହିବା ପାଇଁ। ଯଦି ସେତକ ସୁଯୋଗ ଆମେ ନ ପାଉ, କାହିଁ ବିଧାୟକ ହେଇକି ଆମେ ଯାଇଛୁ? ଆମେ ମର୍ମାହତ, ନରସିଂହ ମିଶ୍ର ମହା ମର୍ମାହତ, ମୁଁ ବି ମର୍ମାହତ। ଧନ୍ୟବାଦ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକର୍କୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2 କୁପନ୍ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର।